ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ରଥଯାତ୍ରା ଉପଲକ୍ଷେ ବାରିପଦା ଫେମସ୍ ଜଗନ୍ନାଥ ମନ୍ଦିରର ରାମରଚକ ତରକାରୀ ଆଜି ବନେଇବା। ସେଥିପାଇଁ ଗୋଟେ ମସଲା ମୁଁ ପ୍ରସ୍ତୁତ କରିଛି। ଏଇଠି ଅଦା ନେଇଛି, ସେଥିରେ ଜିରା, ଧଣିଆ, ପାନମହୁରି, ପୋସ୍ତ ଆଉ ଯେଉଁ ଚକ୍ରି ଫୁଲଟା, ବଡ଼ ଅଳେଇଚ, ଛୋଟ ଅଳେଇଚ, ଗୁଜୁରାତି ଆଉ ଡାଲଚିନି ଟିକେ ଏତିକି ନେଇକି ବାଟି ଆଣିବା ଭଲ ଭାବରେ। ତାପରେ ଏଇଠି ନେଇଛି ଗୋଟା ମୁଗ। ଗୋଟା ମୁଗକୁ ମୁଁ 4ରୁ 5 ଘଣ୍ଟା ଭେଦେଇ ରଖିଦେଇଥିଲି, ବଢ଼ିଆ ଭାବରେ ଫୁଲି ଯାଇଛି। ତା ସାଙ୍ଗରେ ଖଣ୍ଡେ ଅଦା ଆଉ ଲଙ୍କା, ଲଙ୍କା, କଞ୍ଚା ଲଙ୍କା ଆଉ ଲୁଣ ଦେଇକି ଭଲ ଭାବରେ ତାକୁ ବାଟି ଆଣିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବାଟି ହେଇଯାଇଛି। ଏଇ ଟାଇମ୍ରେ ଆମେ ତାକୁ ଭଲ ଭାବରେ 2ରୁ 3 ମିନିଟ୍ ଫେଣ୍ଟି ଦେବା। ଯେମିତି ଆମେ ବିରି ବରା କଲାବେଳେ ଫେଣ୍ଟନ୍ତି ନା, ସେମିତି ଫେଣ୍ଟି ଦେବା, କାରଣ ବରାଟା ଆମର ବହୁତ ଫ୍ଲପି ହେବ। ତାପରେ ଆମେ ତେଲ ଗରମ କରିକି ବରା ଗୁଡ଼ିକ ଛାଣିବା ଛୋଟ ଛୋଟ କରିକି, କାରଣ ଆକୁ ତରକାରୀ ବନେଇଲେ ନା ପୁଣି ଫୁଲିଯିବ ବହୁତ ବଡ଼ ଭାବରେ। ସେଥିପାଇଁ ଛୋଟିଆ ଛୋଟିଆ କରିକି ବରା ଛାଣିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି। ଏଇ ଟାଇମ୍ରେ ଯଦି ଆମେ ନା 2-3 ମିନିଟ୍ ଫେଣ୍ଟିକି ବରାଟା କରୁଛନ୍ତି ନା, ତାହେଲେ ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଥାଏ। ନିଶ୍ଚୟ ଭଲ ଭାବରେ ଫେଣ୍ଟିବେ ଫାଷ୍ଟ, ତାପରେ ଯାଇକି ବରା ଗୁଡ଼ିକ ଛାଣିବେ। 2-3 ମିନିଟ୍ ହେଇଗଲା ପରେ ନା ବରା ଗୁଡ଼ିକ ପୁରା ଲାଲ ଲାଲ ହେଇଯିବ। ତାକୁ ଛାଣିକି ଆମେ ରଖିଦେବା। ଆଉ ମୁଗ ବରା ବେଶୀ ଟାଇମ୍ ଲାଗିନଥାଏ, ସେଥିପାଇଁ 3 ମିନିଟ୍ ଭିତରେ ଆପଣଙ୍କର ଲାଲ ହେଇଗଲେ ଛାଣିକି ତାକୁ ରଖିଦେବେ। ଆଉ ଆଳୁ ତାକୁ କାଟିକି ରଖିଥିଲି ଲମ୍ବା ଲମ୍ବା କରିକି, ସେଇ ତେଲରେ ଆମେ ଆଳୁଟା ପୁରା ଲାଲ ହେଲା ପର୍ଯ୍ୟନ୍ତ ଛାଣିଦେବା। ତା ସାଙ୍ଗରେ ଆମେ ଲମ୍ବା ଲମ୍ବା କରିକି ବାଇଗଣ, ଯେମିତି ଆଳୁ ସାଇଜ୍ରେ କାଟିଥିବା ନା, ସେମିତି ବାଇଗଣ ସାଇଜ୍ରେ କାଟି ଦେଇକି ଲମ୍ବା ଲମ୍ବା କରିକି ଛାଣି ଦେଇକି କି ପୁରା ଲାଲ ହେଲା ପର୍ଯ୍ୟନ୍ତ ରଖିଦେବା, ଯେମିତିକି ଭଲ ଭାବରେ ସିଝି ଯାଇଥିବ ବାଇଗଣ ଆଉ ଆଳୁ, ଆଉ ତରକାରୀ ପକାଇଲେ ବେଶୀ ସମୟ ସିଝିବାକୁ ଟାଇମ୍ ଲାଗିବନି। ଦେଖନ୍ତୁ, ସବୁ ଆମର ରେଡ଼ି ହେଇଗଲା ଆଉ 5ରୁ 7 ମିନିଟ୍ ଭିତରେ ଆମର ତରକାରୀ ବି ରେଡ଼ି ହେଇଯିବ। ବହୁତ ଜଲ୍ଦି ବନିଥାଏ। ଗୋଟେ କଡ଼େଇ ବସେଇକି ଏଠି ମୁଁ ତେଜପତ୍ର ଦେଇଛି, ଡାଲଚିନି, ଟିକେ ହେଙ୍ଗୁ। ହେଙ୍ଗୁର ବାସ୍ନା ବହୁତ ବଢ଼ିଆ ଆସେ ଏଇ ତରକାରୀରେ, ନିଶ୍ଚୟ ହେଙ୍ଗୁ ପକାଇବେ। ତାପରେ ଜିରା ଫୁଟେଇକି ଆମେ ଯେଉଁ ମସଲାଟା ବାଟିକି ରଖିଥିଲେ ନା, ସେଇଟା ଦେଇଦେବା। ଆଉ କିଛି ପକାଇବା ଦରକାର ନାହିଁ। ଏଇ ମସଲାଟାକୁ 2ରୁ 3 ମିନିଟ୍ ଭଲ ଭାବରେ କଷିବା। ତାପରେ ପକାଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଏଠି ପକାଇଛି, କାରଣ ରେଡ଼୍ ଚିଲି ବି ମୁଁ ଫାଷ୍ଟ ବାଟିଥିଲି ମସଲାରେ। ତ ଭଲ କଲର୍ ଆସିବା ପାଇଁ ମୁଁ ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଛି। ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ 3ରୁ 4 ମିନିଟ୍ ପୁଣି ଥରେ କଷିବା। ଟିକେ ପାଣି ଦେଇକି 2ରୁ 3 ମିନିଟ୍ ଘୋଡ଼େଇକି ରଖିଦେଲେ ନା ବହୁତ ବଢ଼ିଆ ଭାବରେ ତେଲ ଉପରକୁ ପଳେଇ ଆସିବ ଆଉ ମସଲାଟା ବହୁତ ଭଲ ଭାବରେ କଷି ହେଇଯିବ। ବାସ୍, କଷି ହେଇଗଲାଣି ମସଲାଟା। ତାପରେ ପକାଇଦେବା ଆମେ ଭାଜି ରଖିଥିବା ଆଳୁ ଆଉ ବାଇଗଣ। ବାଇଗଣ ଆଳୁ ଭାଜିଦେବା ଆଉ 2-3 ମିନିଟ୍। ଭାଜିଦେଲା ପରେ ତାପରେ ଦେଇଦେବା ଆମେ ଗରମ ପାଣି। ଗରମ ପାଣି ସବୁବେଳେ ତରକାରୀରେ ଦେଲେ ବହୁତ ଭଲ ହେଇଥାଏ। ଦେଖନ୍ତୁ, ଏଠି ଗରମ ପାଣି ବସେଇଥିଲେ, ତରକାରୀରେ ଆମେ ଦେଇଦେବା ଗରମ ପାଣି। ଗରମ ପାଣି ଫୁଟି ଆସିଲେ ନା, ଏମିତି ତ ଗରମ ପାଣି ଦେଲେ ଫୁଟିବାକୁ ମାତ୍ର 1ରୁ 2 ମିନିଟ୍ ଲାଗିବ। ତାପରେ ଘୋଡ଼େଇକି ରଖିଦେବା। ଭଲ ଭାବରେ ଫୁଟିଗଲେ ତରକାରୀଟା ଆମେ ବରା ଗୁଡ଼ିକ ପକାଇଦେବା। ବରା ପକାଇଲା ପରେ ଆଉ ମାତ୍ର 1ରୁ 2 ମିନିଟ୍ ରଖିବା, କାରଣ ବରା ଆମର ପୁରା ବଢ଼ିଆ ଭାବରେ ଫ୍ଲପି ହେଇଛି ଆଉ ପୁରା ସଫ୍ଟ ହେଇଛି। ମାନେ ଝୋଳ ପିଇବାକୁ ମାତ୍ର 1 ମିନିଟ୍ କିମ୍ବା 2 ମିନିଟ୍ ଲାଗିବ। ବେଶୀ ସମୟ ପକାଇଲେ ନା ବରା ଗୁଡ଼ିକ ପୁରା ଖୋଲିଯିବ। ଏମିତି ତ ଖୋଲିବନି, ବହୁତ ଅଧିକା ସଫ୍ଟ ହେଇଯିବ। ତ 2ରୁ 3 ମିନିଟ୍ ଭିତରେ ମୁଁ ଏଇଠି ତରକାରୀଟାକୁ ବନ୍ଦ କରିଦେଇଥିଲି। ଦେଖନ୍ତୁ, ପୁରା ଆମର ଝୋଳ ପିଇ ଯାଇଛି, ବରା ଗୁଡ଼ିକ ପୁରା ଡବଲ୍ ସାଇଜ୍ର ହେଇଯାଇଛି। ତାପରେ ଆମେ ଗରମା ଗରମ ସର୍ଭ କରିବା ଆମର ରାମରଚକ ତରକାରୀ, ଯେଉଁଟାକି ବାରିପଦା ଜଗନ୍ନାଥ ମନ୍ଦିରରେ ଭୋଗ ରୂପରେ ୟୁଜ୍ ହୋଇଥାଏ। ଏମିତି ଆମ ପୁରୀ ମନ୍ଦିରରେ ଆଳୁ ୟୁଜ୍ ହୁଏନି, କିନ୍ତୁ ବାରିପଦା ଜଗନ୍ନାଥ ମନ୍ଦିରରେ ନା ଆଳୁ ଏମିତି ପଡ଼ିଥାଏ। ତ ନିଶ୍ଚୟ ଥରେ ଏମିତି ବନେଇକି ଖାଇବେ, ଦେଖିବେ କେତେ ସୁନ୍ଦର ସଫ୍ଟ ହେଇଯାଇଛି ବରା ଗୁଡ଼ିକ। ଦେଖନ୍ତୁ, ମୁଁ ଫାଷ୍ଟ ଭାବୁଥିଲି ବୋଧେ ହାର୍ଡ଼ ହେବ, କିନ୍ତୁ ପୁରା ସଫ୍ଟ, ପୁରା ନରମ ନରମ ହେଇଛି। ଆପଣମାନେ ଥରେ ନିଶ୍ଚୟ କରିକି ଖାଇବେ, ଘରେ ବନେଇବେ ଆଉ ଦେଖିବେ ବିନା ପିଆଜ ରସୁଣରେ ବହୁତ ସୁନ୍ଦର ତରକାରୀ ହେବ। ରହିଲି, ନମସ୍କାର। Thanks for watching, friends, bye.